କିଏ ଦେଖିଲ? କଣ ହେଲା ଲୋ ଧନ? କାଇଁ ମୋ ଛୁକି ଯାଇଥିଲ ମୋ ଛୁନାଲ? ବରା ତରକାରୀ ମିଳିଲାନି କୋଉଠି ଖାଇବାକୁ, ବନେଇ ଦିଅ ନା। ଏଇ କଥା, ଆ ମୁଁ ବନେଇଦେବି ଘରେ, ଆ। ବିରି ଚାଉଳ ବାଟିକି ସେଥିରେ କିଛି ଆମ୍ବ କଷିଆ ଅଦା, ଭେରସୁଙ୍ଗା ପତ୍ର ଆଉ ଜିରାକୁ ପକେଇ ଭଲ ଭାବେ ଗୋଳେଇ ଗାଳେଇ ଦେଲି। ତାପରେ ଏଠି କଢେଇ ଗରମ ହେଲା ପରେ ତା ଦେହରେ ତେଲ ପକେଇଲି। ତେଲ ଗରମ ହେଲା ପରେ ଏଠି ବରା ଛାଣିବାକୁ ସବୁ ଆଣ ପକେଇଲି। ଏଠି ବରା ବଢିଆ ଭାବେ ଫ୍ରାଏ ହେଇଗଲାଣି, ତାକୁ ଏବେ କାଢିଦେବି। ତାପରେ ଏଠି କିଛି ବୁଟ ଡାଲି ଆଉ ବାଦାମକୁ ଭାଜି ତାକୁ ପାଣିରେ ଭେଦେଇ ଦେଲି। ଏଠି ତେନ୍ତୁଳି ଭେଦେଇ ଦେଇଛି। ତେନ୍ତୁଳି ତାର ରସକୁ ସବୁ ବାହାର କରି ବୁଟ ଡାଲି ବାଦାମ ପକେଇ ସେଥିରେ କିଛି ଲୁଣ ଆଉ କିଛି ଲଙ୍କା ପକେଇ, ଗୋଟେ ଲଙ୍କା ନେଇଛି କାରଣ ମୋ ଝିଅ ଖାଇବାକୁ, ଛୋଟ ଝିଅ, ତା ଦେହରେ ଟିକେ ଚିନି ଆଡ କରିଦେବେ। ଚିନି ଆଡ କରି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇ ଏମିତି ଏତିକି ପତଳା ବ୍ୟାଟର ରଖିବେ। ସେଥିରେ ତଡକା ଲଗେଇବା ପାଇଁ ତଡକା ପ୍ୟାନରେ ସୋରିଷ, ଶୁଖିଲା ଲଙ୍କା, କଡିପତ୍ତା ସବୁକୁ ବଘାରି ତା ଦେହରେ ମୁଁ ଦେଲି ଢାଳି। ଏଠି ମୁଁ କରିଦେଇଛି ଆଳୁ ଟମାଟୋ ତରକାରୀ। ତ ଚାଲନ୍ତୁ, ଏଠି ମୋ ଝିଅକୁ ଖାଇବାକୁ ଦବା। ଏଠି ବରା, ତରକାରୀ ଆଉ ଚଟଣି। ମୋ ଝିଅକୁ ତ ଖାଇବାକୁ ବହୁତ ଭଲ ଲାଗିଲା। ଆପଣ ମାନେ ବି କରନ୍ତୁ ଆପଣଙ୍କ ଘରେ ଆଉ ଖାଆନ୍ତୁ।